ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ଆଉ ମୋର ତ କାମ ସବୁ ସାରି, ପୂଜା ଫୂଜା ସବୁ କାମ ସାରି ସାରିଲିଣି। ସାରିକି ଆଉ ମାଛ ଆଣିଥିଲି ଆଜି। ଆଉ ମୁଁ ଭାବିଲି ମାଛଟାକୁ କେଳେଇଲି, ପୁଣି ଭାତ ରାନ୍ଧିଲି, ଆଉ ସବୁ କାମ ସାରିଲି। ଆପଣମାନେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ କ'ଣ କରୁଛନ୍ତି ଆପଣମାନେ? ମୁଁ ତ ବସିକି କମ୍ କରୁଛି ଆଉ ରୋଷେଇ ଚାଲିଛି। ଦେଖନ୍ତୁ, ମୋର ମାଛ ଭଜା ଚାଲିଛି, ଶିଳା ମାଛ ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଆଉ ଶିଳା ମାଛ ଚାଲିଛି ଗୋଟା ଗୋଟା କରିକି। ଶିଳା ମାଛର ଆଜି ସୋରିଷ ଆମ୍ବୁଲ ଦେଇକି ଆଉ କରିବି ରୋଷେଇ। ଶିଳା ମାଛରେ ଝାଲ କଲେ ବହୁତ ସୁନ୍ଦର ଲାଗେ, ଆମ୍ବୁଲ ଦେଇକି, ସୋରିଷ ମସଲା ଦେଇକି। କାହା କାହା ଭଲ ଲାଗେ ଶିଳା ମାଛରେ ସୋରିଷ ଆମ୍ବୁଲ ଦେଇକି ରାନ୍ଧିଲେ? ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ କରୁଥିଲେ ଆପଣମାନେ? ଆଉ ଆପଣଙ୍କର ଆଜି, ଦିଦିମାନଙ୍କର ଆଜି କ'ଣ ସବୁ ରୋଷେଇ? ଭାଇମାନେ ତ, ଦିଦିମାନେ ରାନ୍ଧିକି ଦେବେ। ଆମର ଦିଦିମାନେ ସବୁ ରାନ୍ଧିକି ଦେବେ, ଭାଇମାନେ ସବୁ ଖାଇବେ। ଆଉ ଦିଦିମାନଙ୍କର ସବୁ କଷ୍ଟ। ଭାଇମାନେ ବୁଲିବାଲିକି ଆସିଲେ ଆଉ ଦିଦିମାନେ ପରସି ଦେବେ, ସବୁ ଭାଇମାନେ ବସିକି ଖାଇଲେ। ଆଉ ଆମର ବି ମାଛ ମୋ ମା ପୁଅ ଖାଇବୁ, ସେଥିପାଇଁ ଆଣିଛୁ। ଆଉ କିଣା ଖାଇବୁ ଆଉ ରାତିକି ରଖିଦେବୁ। ଆଉ ଶିଳା ମାଛ ମୋ ପୁଅ କହିଥିଲା ମମି। ଆଉ ପୁଅ ହିସାବରେ ଆମର ମାଛ ଆଇଁଷ ଆସେ। ସିଏ ଟିକେ ବେଶୀ ଆଇଁଷ ପ୍ରିୟ ନୁହେଁ, କାରଣ ତା ବାପା ଭଲ ଖାଆନ୍ତିନି ବୋଲି। ତା ବାପା ବି ଭଲ ଆଇଁଷ ପ୍ରିୟ ନୁହଁ। କିନ୍ତୁ ଝିଅ ଟିକେ ଆଇଁଷ ପ୍ରିୟ, ପୁଅ ଟିକେ ଆଇଁଷ କମ୍ ପ୍ରିୟ। ମୋର ଚଳନୀୟ ହିସାବରେ ଯାହା ଦେଲେ ଖାଇଦେଲି, ନଦେଲେ ନାହିଁ, ଯାହା ହେଲେ ଚଳିବ, ମୋର ସେମିତି କିଛି ବି ନାହିଁ। ଆଉ ସେଥିପାଇଁ ଆଜି ଭାବିଲି ସୋରିଷ ଆମ୍ବୁଲ ଦେଇକି, ମସଲା ଦେଇକି ରାନ୍ଧିବି ଆଉ କଦଳୀ ଆଳୁ ଭାଜିବା। ଟାଇମ୍ ବି ହେଲାଣି, ବହୁତ ଟାଇମ୍ ବି ହେଲାଣି। ଆପଣମାନେ କ'ଣ କରୁଛନ୍ତି? ଆଉ ସବୁ କାମ ଦାମ ସାରିଲେଣି କି ନାହିଁ? ଆଉ ବହୁତ ସାରା ମେସେଜ୍ ମୋତେ ମେସେଞ୍ଜରରେ ମେସେଜ୍ ଦେଉଛନ୍ତି। ଦେଖନ୍ତୁ, ମୁଁ ତ ଏ ବିଷୟରେ କିଛି ଜାଣିନାହିଁ। ଆପଣମାନେ ଜାଣିଥିବେ ଯଦି ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ ସେତିକି କହିପାରିବି। ନିଜର କଣ୍ଟେଣ୍ଟ ପକାନ୍ତୁ। ବହୁତ ସାରା ଦିଦି ମୋତେ ମେସେଞ୍ଜରରେ ମେସେଜ୍ ଦେଇଛନ୍ତି ଆଉ କେମିତି କ'ଣ କରାଯିବ। ଦେଖନ୍ତୁ, ଆପଣ ଯେତିକି କହିପାରିବେ, ଆପଣ ନିଜ ଟ୍ୟାଲେଣ୍ଟ ଦେଖାନ୍ତୁ ଆଉ ଫଟୋ ପକାନ୍ତୁ। ଆଉ ଅନ୍ୟର ଭିଡ଼ିଓ ପକାନ୍ତୁ ନାହିଁ, ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ। ଫେସବୁକ୍ କହେ ନିଜର କଣ୍ଟେଣ୍ଟ ଦେଖାଇବା ପାଇଁ। ନିଜର କଣ୍ଟେଣ୍ଟ ଦେଖାନ୍ତୁ। ରିଲ୍ସ ତ ମୁଁ ତ ଏ ବିଷୟରେ ଜାଣିନଥିଲି। ରିଲ୍ସର ବି ଯେଉଁ ରିଲ୍ସ କରିବା ଆମେ, କମ୍ପାନୀ ପଇସା ନେଇଯିବ। ଆଉ ଆମେ ଏମିତି ରିଲ୍ସ ବନେଇବା ଯେମିତି ତା'ର ଆମକୁ ସେ ଫଳ ମିଳିପାରିବ। ଆଉ ମୁଁ ତ ଏତେ ବିଷୟରେ ଜାଣିନି। ଯେତିକି ଜାଣିଛି, ଆପଣମାନଙ୍କୁ ସେତିକି ଜଣାଇ ପାରିଲି। ଆମ ଭଉଣୀମାନେ ଯିଏ ଦେଖୁଥିବେ, ସେ ମୋତେ ଯିଏ କମେଣ୍ଟ ଦେଇଥିଲେ, ଯେଉଁ ଭଉଣୀମାନେ, ଆପଣ ନିଜର କଣ୍ଟେଣ୍ଟ ପକାନ୍ତୁ, ଫଟୋ ପକାନ୍ତୁ, କିଛି ନହେଲେ ଆପଣ ଲେଖିକି ବି ପକାନ୍ତୁ। ଆଉ କ'ଣ କରୁଛନ୍ତି, ଆଉ ମୋତେ କମେଣ୍ଟରେ ଜଣାଇବେ।